ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର କୁକିଂ ୱିଥ୍ ପ୍ରିୟା ଚ୍ୟାନେଲକୁ। ଆସନ୍ତୁ ବନେଇବା ଗୋଟେ ଇଜି ଟେଷ୍ଟି ବ୍ରେକଫାଷ୍ଟ କିମ୍ବା ଡିନରରେ ବି ଆପଣ ୟୁଜ୍ କରିପାରିବେ, ଆଳୁ ମସଲା ପୁରୀ। ମୁଁ ଏଥିପାଇଁ ସାମଗ୍ରୀ ନେଇଛି 2 କପ୍ ଅଟା, 3 ଚାମଚ ସୁଜି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଜୁଆଣି। ମୁଁ ଏଇ କପ୍ରେ ମାପିକି 2 କପ୍ ଅଟା ନେଇଛି। ପ୍ରଥମେ 2 କପ୍ ଅଟା ନେବେ, ସେଥିରେ 3 ଚାମଚ ସୁଜି ଆଡ଼୍ କରିବେ। ଆଉ ମୁଁ ଏଠି ଦୁଇଟି ବଡ଼ ସିଝା ଆଳୁ ନେଇଛି। ବଡ଼ ସିଝା ଆଳୁ ମୁଁ ଭଲ ଭାବରେ ମ୍ୟାଶ୍ କରିଦେଇଛି। ସେଥିରେ ଜୁଆଣି ଆଡ଼୍ କରିବେ। ଜୁଆଣିକୁ ହାତରେ ଟିକେ ଭଲ ଭାବରେ ଦଳି ଦେବେ, ଯାହାଦ୍ୱାରା କି ଫ୍ଲେଭର୍ ଭଲ ଆସିବ। ଆଉ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରିବା। କାଟିକି ରଖିଥିବା ଧନିଆ ପତ୍ର ମୁଁ ଆଡ଼୍ କଲି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ 2 ଚାମଚ ଏଠି ଆମେ ରିଫାଇନ୍ ତେଲ ୟୁଜ୍ କରିବା। ଆବଶ୍ୟକ ଅନୁସାରେ ପାଣି ଦେଇକି ହାଲକା ହାଲକା ଆମେ ଡୋଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଡୋଟିକୁ ପ୍ରସ୍ତୁତ କରୁଛି। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇକି ତାକୁ ଭଲ ଭାବରେ do ପ୍ରସ୍ତୁତ କରିବେ। ଯେହେତୁ ସିଝା ଆଳୁ ଆଡ଼୍ କରାଯାଇଛି, ତ ଆମର ଡୋଟି ଟିକେ ନରମ ରହିବ, ସଫ୍ଟ ରହିବ, ବେଶୀ ହାର୍ଡ଼ ରହିବନି। ଏମିତି ହାତରେ ଭଲ ଭାବରେ, ଯେମିତି ଆମେ ପୁରୀ ପାଇଁ ଦଳୁଛନ୍ତି, ଅଟା do ପ୍ରସ୍ତୁତ କରନ୍ତି, ସେଇଭଳି ହିଁ ବନେଇବେ। ଦେଖନ୍ତୁ, ଆମର ଏଇଠି ମୁଁ ଡୋଟା ପ୍ରସ୍ତୁତ କରିଦେଇଛି। ଏଇଭଳି ସଫ୍ଟ ରହିବ, ବେଶୀ ହାର୍ଡ଼ ରହିବନି କି ବେଶୀ ସଫ୍ଟ ରହିବନି। ଯେମିତି ଆମର ପୁରୀ ପାଇଁ ଦରକାର, ସେଇଭଳି ମୁଁ ଏଠି ଗୁଳା କରିକି ହାଲକା ତେଲ ଦେଇକି ପ୍ରଥମେ ବେଲି ଦେଉଛି। ଏଇଭଳି ଆପଣ କିଛି ବେଲି ଦେବେ। ତା ଭିତରେ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଥିଲି। ହାଇ ଫ୍ଲେମ୍ରେ ତେଲ ପ୍ରଥମେ ଗରମ କରିଦେଇଥିଲି। ଯେତେବେଳେ ପୁରୀ ଛାଣିଲି, ସେତେବେଳେ ଆପଣ ଦେଇଦେବେ, ମିଡ଼ିଲ୍ ଫ୍ଲେମ୍ କରିଦେବେ, ଯାହାଦ୍ୱାରା କି ପୁରୀଟା ଆପଣ ଭଲ ଭାବରେ ଫୁଲିବ। ମୁଁ ଏଇଭଳି ସବୁ ପୁରୀ ଗୁଡ଼ିକୁ ଛାଣି ଦେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏଠି ଆଳୁ ମସଲା ପୁରୀ। ଆପଣ ଏହାକୁ ଖାଲି ଖାଇପାରିବେ କିମ୍ବା କୌଣସି ତରକାରୀ, ଡାଲମା କି କ୍ଷୀରି ସହିତ ବି ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।